ଅସ୍ତ୍ର ତାରାରେ ମୁଁ କିଛି ଶିକାର ହେଇନି। ମୁଁ ଯାହା ଭିଡ଼ିଓରୁ ଦେଖିଲି, ବିଡ଼ିଓ ମହାଶୟା ଯେଉଁ ପ୍ରକାର ବ୍ୟବହାର ତାଙ୍କର, ଗୋଟେ ସାଧାରଣ ଲୋକ ତା'ର ବ୍ଲକକୁ ଯିବାର ଅଧିକାର ଅଛି, ତା'ର ପ୍ରତ୍ୟେକ ସମସ୍ୟା ବୁଝିବାର ଅଧିକାର ଅଛି। ଅଧିକାରକୁ ହନନ କରିକି ଟର୍ଚର କରିବା ଆଉ ତାଙ୍କୁ ବସ୍ ଆଉଟ୍ କରିବା, ଏ ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ତେଣୁ ଆ ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।